ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଦନ୍ତ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ ତ୍ରିପାଠୀ ଓ ଦନ୍ତ ସଞ୍ଜୀବନୀର ଅଧ୍ୟକ୍ଷ ଡକ୍ଟର ରୟମନ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଯୋଗ ଦେଇଥିଲେ। ଏକ ଟେଲିସ୍କ୍ରିନ୍ ମାଧ୍ୟମରେ ଦାନ୍ତକୁ କିପରି ସୁରକ୍ଷିତ ରଖିପାରିବା, କିଭଳି ଉପାୟରେ ଦାନ୍ତ ଘୋଷିବା, କେତେଥର ଦାନ୍ତ ଘୋଷିବା ସେ ବିଷୟରେ ଡେମୋ ଦେଖାଯାଇଥିଲା। ଏହି ଦନ୍ତ ସୁରକ୍ଷା ଶିବିରରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ମାଗଣାରେ ଦନ୍ତ ପରୀକ୍ଷା କରାଯାଇ ଔଷଧ ଦିଆଯାଇଥିଲା। ଦେଖନ୍ତୁ, ଦାନ୍ତ ରୋଗ ଗୋଟିଏ ଏହା ଲିମିଟେଡ଼ ନୁହଁ ଯେ କେବଳ ଆମେ କହିବା ଗାଁରେ ସୀମିତ ନୁହଁ, ଏଇଟା ଧନୀ ଗରିବ ଏଠି ଦେଖାଯାଏନି, ସମସ୍ତଙ୍କ ଭିତରେ ଦାନ୍ତ ରୋଗ ରହିଛି। ଯେ ସେ କେବଳ ଧନୀଠାରେ ଦାନ୍ତ ରୋଗ ଅଛି ବା ଗରିବଠାରେ ଦାନ୍ତ ରୋଗ ଅଛି ସେମିତି ନାହିଁ। ଆପଣ ଦେଖନ୍ତୁ, ଧନୀଠାରେ ବି ଦାନ୍ତ ରୋଗ, ଗରିବଠାରେ ବି ଦାନ୍ତ ରୋଗ। ତେଣୁ ଏଠି ଆମକୁ ଧନୀ ଗରିବ ଦେଖିବାରେ ନାହିଁ, ଗାଁ ଏବଂ ସହର ଦେଖିବାରେ ନାହିଁ, ୟୁନିଭର୍ସାଲ ସବୁ ଜାଗାକୁ ଯିବାର ଅଛି। ମୋର ଗାଁ ଏରିଆରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ହେଉଛି, ସହରରେ ମଧ୍ୟ ହେଉଛି, ୟୁନିଭର୍ସିଟିରେ ଲେକ୍ଚରମାନଙ୍କ ଭିତରେ ତ ହେଉଛି, କେତେବେଳେ ଚାଷୀ ଲୋକମାନଙ୍କ ଭିତରେ ବି ହେଉଛି। ତେଣୁ କୌଣସି ସେମିତି ଜିନିଷ ନାହିଁ ଯେ କେବଳ ମୁଁ ଏଇ ଜାଗାରେ କରୁଛି, ପ୍ରତ୍ୟେକ ଜାଗାରେ ପ୍ରୋଗ୍ରାମ ମୋର ହେଉଛି। ସମସ୍ତଙ୍କୁ ଭଲକିନା କୁହାଯାଉଛି କେମିତି ବ୍ରସିଂ କରାଯିବ, ହେଲେ ସମସ୍ତଙ୍କର ଆଜିକାଲି ପାନ ଗୁଟକାର ଗୋଟେ ଅଭ୍ୟାସ ହେଇଗଲାଣି, ମଧ୍ୟ ତାକୁ କେମିତି ବନ୍ଦ କରିବେ ତାର ସବୁ ସଲ୍ୟୁସନ୍ କୁହାହେଉଛି, ଆଉ କେମିତି ବ୍ରସିଂ ଟେକ୍ନିକ୍ କୁହାହେଉଛି। ଦାନ୍ତ ହୋଲୁଥିଲା, ଦାନ୍ତ ଗୁଡ଼ା କଳା ହେଇଛି, ସେଇଥିପାଇଁ ଦେଖିବା ପାଇଁ ଆସିଥିଲି। ଆଉ କହିଲେ ଦାନ୍ତ ପ୍ରଥମେ ସଫା କରିବ ମାନେ ମେସିନ୍ରେ, ତାପରେ ଯେଉଁ ଔଷଧ ଗୁଡ଼ା ଦେଇଛନ୍ତି ସେଥିରେ ଭଲ ହେବ। ନାଇଁ, ଆଜିକାଲି ଆମେ ଯଦି ଦେଖିବା ବହୁତ ଲୋକ ଦାନ୍ତ ରୋଗରେ ଭୋଗୁଛନ୍ତି, କିନ୍ତୁ ସେଥିପାଇଁ ଆମେ ଚିନ୍ତା କଲୁ ଯେତେବେଳେ ଜଣେ ତାଙ୍କର ସେବା ଯୋଗାଇବା ପାଇଁ ଆମକୁ ଚିଠି ଲେଖିଲେ ଯେ ଆମେ ଲୋକଙ୍କୁ ଦାନ୍ତ ରୋଗ ବିଷୟରେ ଜଣାଇବୁ ଏବଂ ଯାହାର ଦାନ୍ତ ସମସ୍ୟା ଅଛି ସେମାନଙ୍କର ସେଇଠି ଚିକିତ୍ସା ବି କରିବୁ। ସେତେବେଳେ ଆମେ କହିଲୁ ଏଇଟା ଗୋଟେ ଭଲ ପ୍ରସ୍ତାବ, ସେଥିପାଇଁ ଆମେ ଆଜି ବିଶ୍ୱବିଦ୍ୟାଳୟ ପରିସରରେ ଦନ୍ତ ବିଶେଷଜ୍ଞଙ୍କ ଜରିଆରେ ଆମର ଯେଉଁମାନେ ଅନ୍ତେବାସୀ ଅଛନ୍ତି, ଛାତ୍ର କର୍ମଚାରୀ ଆଉ ଶିକ୍ଷକ ସମସ୍ତଙ୍କ ପାଇଁ ସେ ଦାନ୍ତ ରୋଗର ନିରାକରଣ ଓ ଚିକିତ୍ସା ବିଷୟରେ ଅବଗତ କରିବା ପାଇଁ ଏହି କ୍ୟାମ୍ପର ଆୟୋଜନ କରିଛୁ।